ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି କୁହନ୍ତୁ? ଆଜି ତ ବଢ଼ିଆ ପାଗ କରିଛି। ଆଜି ବହୁତ ସୁନ୍ଦର ପାଗ କରିଛି, ବର୍ଷା ଫର୍ଷା କିଛି ନାହିଁ। ଚାଲନ୍ତୁ, ଆଜି ଆମେ ବହୁତ ପାଗଟାକୁ ନେଇକି ବହୁତ ଏନ୍ଜୟ କରିବା। ଆସନ୍ତୁ ଆମ ସାଥିରେ। ଆମର ସକାଳୁ ତ ହେଇଗଲାନି। ଆଜି ଟିକେ ବେଣୁସୁ ଉଠି ପଡ଼ିଥିଲି। ତାପରେ ଯୋଗ କରିଦେଲେ, ମୋ ମୋ ଝିଅ ଦୁଇ ଜଣ ଯୋଗ କରୁଛନ୍ତି। ତାପରେ ପ୍ରଭୁ ଆସିଗଲେ। ପ୍ରଭୁ ଆସିଗଲେ ତ ତାଙ୍କ ଖାଇବା ଦେଖନ୍ତୁ, ପ୍ରଭୁଙ୍କ ଖାଇବା ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଖାଇବା। ଏଇ ଖାଇବା ସାଙ୍ଗମାନେ ସବୁଦିନ, ପ୍ରତ୍ୟେକ ଦିନ ସକାଳେ ସାଙ୍ଗମାନେ ଆପଣମାନେ ଖାଇବେ, ନିହାତି ଦେହ ବହୁତ ଭଲ ରହିବ। ପ୍ରଭୁ ବି ଖାଇକି ଏନ୍ଜୟ କରୁଛନ୍ତି। ସେ ସକାଳୁ ତାଙ୍କର ସକାଳୁ ଉଠିବେ ମାନେ ଏଇସବୁ ଖାଇବା ଖାଇବେ, ତାପରେ ଯାଇକି ରୁଟି ଫୁଟି ଖାଆନ୍ତି। କିନ୍ତୁ ତାପରେ ଦେଖନ୍ତୁ ତାଙ୍କୁ, ସେ ତ ଖାଇକି ବାହାରିଗଲେ, କିନ୍ତୁ ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଲା। ଗୋଟେ ମୋ ଭାଣିଜୀ ଦେହ ଭଲ ନାହିଁ ତ ଶୁଣିକି ଟିକେ ମୁଣ୍ଡଟା ବହୁତ ପେନ୍ କଲା। ତାପରେ ଦିଦି ଦେଖିଲା ବେଳକୁ ଦିଦି ଏଠି ହେଉଛୁ ପରିବା ତୋଳୁ। ତାପରେ ଦେଖନ୍ତୁ, ଦିଦି ଏଠି ତାଙ୍କର ପରିବା ତୋଳୁଛନ୍ତି ତାଙ୍କ ଛୋଟିଆ ବାଡ଼ି ଭିତରେ ବସିକି। ସେଠି ଦେଖନ୍ତୁ, ପରିବା ଆମେ କିଛି ପାଇଗଲେ। ଦେଖନ୍ତୁ, କଞ୍ଚା ଲଙ୍କା, ଫୁଲ, ବାଇଗଣ ସବୁ ପାଇଗଲେ। ତାପରେ ହେଉଛୁ ଆଣିକି ଶାଗ ଖଡ଼ିଦେନି ଟିକେ। ଶାଗ, କଖାରୁ ଶାଗ ବାଡ଼ିରୁ ଆଣିଥିଲି, ଟିକେ ଖଡ଼ିଦେନି। ଗାଧୋଇକି ଆସିକି ପୁରା ପୁରା ଗରମ ଗରମ ଶାଗ ସାଙ୍ଗମାନେ ଯଦି ଖାଇବେ ତ ଆସନ୍ତୁ, ବଢ଼ିଆ ଲାଗିବ। ତାପରେ ଏଠି ଦେଖିଲା ବେଳକୁ ବାଇଗଣ ଏକା ଟିକେ ସିଝେଇକି ଚଟଣି କରିଦେନି, ଆଉ ବୋଇତାଳୁ ଫୁଲ ଜାଣିଦିନି ଟିକେ ବଡ଼ା କରିଦେନି। ଆଉ ଛାନିଆ ମାନେ କିଛି ତରକାରୀ ରାନ୍ଧିପାରିନି ତ ଆମେ ଟିକେ ବାଡ଼ି କତିକି ଯିବା। ବାଡ଼ି କତିରୁ ଭେଣ୍ଡି ଫେଣ୍ଡି ତୁଳି ତୁଳାକି ଆମେ ଯିବା ଟିକେ ବଜାର। ବଜାରଠୁ ଟିକେ କାମ ଅଛି। ଦେଖନ୍ତୁ, ଆମେ ଖାଇ ଖୁଆ ଦେଇକି ଭାତ ବଜାର ବାହାରିଗଲେ। ଆସନ୍ତୁ। ସରି, ବଜାର ନୁହେଁ, ଆମର ବଜାର ଯିବା ଯେ, କିନ୍ତୁ ବାଡ଼ି ପାଖକୁ ଯାଉଛେ, ବାଡ଼ି ପାଖକୁ ଯାଉଛେ। ଦେଖନ୍ତୁ, ଆସନ୍ତୁ ଆମ ସାଥିରେ, ବାଡ଼ି ପାଖରୁ ଭେଣ୍ଡି ତୁଳିବେ, ଆମ ବାଡ଼ି ବୁଲିବେ। ଅଲରେଡ଼ି ଆମେ ବାଡ଼ି ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ଜାଲ ଦିଆହେଇଥିଲା, ଜାଲ କାଢ଼ୁଛନ୍ତି। ଜାଲ କାଢ଼ିକି ତା ଭିତରକୁ ଟିକେ ଡେଇଁକି ଯାଇ, ଏଗୁଡ଼ା ସବୁ ସାଙ୍ଗମାନେ କେତେ ମଜା କୁହନ୍ତୁ ନା। ଆସନ୍ତୁ, ଏଇଭଳିଆ କେତେ ସୁନ୍ଦର ଏନ୍ଜୟ କରିବେ ତ। ବାଡ଼ି ପହଞ୍ଚିକି ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ମଦରଙ୍ଗା ଶାଗ ହେଇଥିଲା, ମଦରଙ୍ଗା ଶାଗ ଦୁଇଟା ତୁଳିଦେନି। ପ୍ରଭୁ ତାଙ୍କର ଭେଣ୍ଡି ତୁଳୁଛନ୍ତି, ମୁଁ ଦୁଇଟା ମଦରଙ୍ଗା ଶାଗ ତୁଳିଦେନି, ଆଣିକି ଟିକେ ପୋତା କରିବା। ତାପରେ ଦେଖନ୍ତୁ, ଆମେ ଗଡ଼ିଆ ପାଖକୁ ଟିକେ ଚାଲିଗଲେ। ଗଡ଼ିଆ ପାଖରେ ଦେଖନ୍ତୁ, କେତେ ସୁନ୍ଦର ବୁଲି ବୁଲାକି ଟିକେ ଆଇଲେ। ଏଇଟା ଆମ ବାଡ଼ି ସେଲ ପାଖର ଘର, ଏଠି ଜଣେ ରହିଛି। ସେଠି ଆମେ ପହଞ୍ଚିଗଲେ ବୁଲି ବୁଲାକି। ତାପରେ ଦେଖନ୍ତୁ, ଆମେ ପଳେଇ ଆସିଲେ ଘରକୁ। ପଳେଇ ଆସିଲେ ଘରକୁ ନୁହେଁ, ମାନେ ବାଲେଶ୍ୱର ଯାଉଛେ ଆମେ। ବାଲେଶ୍ୱର ପଳେଇଲେ। ଦେଖନ୍ତୁ, ମାର୍କେଟ ଧରିଗଲେ, ମୋତିଗଞ୍ଜ ବଜାର। ତାପରେ ଦେଖନ୍ତୁ, ରାକ୍ଷୀ ଦୋକାନକୁ ଗଲେ, ରାକ୍ଷୀ କିଣାକୁଣି କଲେ ମୋ ଝିଅ ମୁକି। ରାକ୍ଷୀ କିଣିକୁଣା ସାରିଲା ପରେ ଠାକୁରଙ୍କ ଶାଢ଼ୀ, ଲୁଗା ସବୁ କିଣାକୁଣି ହେଲା। ଠାକୁର ଲୁଗା ବି ବହୁତ ବଢ଼ିଆ ଥିଲା, ଠାକୁର ଜିନିଷ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ମୋ ଝିଅ ଟିକେ କାନ୍ଦିଲା ସେଠି ଆଣିବ ବୋଲି। ତାପରେ ଏଠି ଦେଖନ୍ତୁ, ବଣିଆ ଦୋକାନର ବଣିଆ ସବୁ ଠାକୁରର କିଣି। ତାପରେ ୱାନ୍ ଗ୍ରାମ୍ ଦୋକାନକୁ ଗଲି। ୱାନ୍ ଗ୍ରାମ୍ ଦୋକାନର ଜିନିଷ ମୋର ବାକି ଥିଲା ସବୁ ଜିନିଷ ଆଣିବାର, ତ ସେଠି ଆଣି ରାକ୍ଷୀ ପୂର୍ଣ୍ଣମୀ ନାଗି। ତାପରେ ବାପ ଝିଅକୁ ଭାରି ଜୋରସେ ଭୋକ ନାଗିଲା। ତ ସେମାନେ ଦେଖିଲା ବେଳକୁ ଏଇଠି ଗୋଟେ ତେଲଭାଜି ଦୋକାନ ଥିଲା, ତ ସେଠି ବାପ ଝିଅ ତାଙ୍କର ଖାଇଦେଲେ। ମୋତେ ଖାଇତେ ଗଲେ, ମୁଁ ତ ଖାଇନିନି, ମୋତେ ମୁଁ ସେଗୁଡ଼ା ଖାଏନି। ତାପରେ ଆମେ ଚାଲିଗଲେ ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନରେ ବହୁତ କିଛି ଜିନିଷ କିଣିବାର ଥିଲା, ତ ବାପ ଝିଅ ଆମେ କିଣିକୁଣା ଦେଲେ, ତ ବାପ ଝିଅ ପୁରେଇ ଦେଲେ। ତାପରେ ଦେଖିଲା ମାର୍କେଟର ଯେ ସଜା ହେଇଛି, ତାଙ୍କର ତ ଜାଣିଥିବେ ମୁସଲିମମାନଙ୍କର ଯେ ପର୍ବ, ମାର୍କେଟ ବହୁତ ସୁନ୍ଦର ସଜା ହେଇଥିଲା। ତ ସେଠି ଟିକେ ଏନ୍ଜୟ କରିଦେଲେ, ତ ମୁଁ ଟିକେ ଭିଡ଼ିଓ ବି ସୁଟ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ଆଉ ଯାଇକି ଦେଖିଲା ବେଳକୁ ବାବାରେ, କେତେ ବଢ଼ିଆ ସଜା ହେଇଛି। ମୁଁ ଏତେ ସୁନ୍ଦର କାହିଁକି ସଜା ହେଇଛି? ମୁଁ ପଚାରିଲା ବେଳକୁ କହୁଛନ୍ତି ଏଇରିକ ଏଇରିକ, ସେଇଥିପାଇଁ ସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଘର ପହଞ୍ଚିଗଲେ। ଅଲରେଡ଼ି ଫାଇନାଲି ଘର ପହଞ୍ଚିଗଲେ। ଘର ପହଞ୍ଚିଗଲେ, ମୋ ମଝିଆ ଝିଅ ଯାଇନଥିଲା, ସିଏ ଏଠି ଠିଆ ହେଇଯାଇଛି। ତା ନାଗି ରାକ୍ଷୀ ପାଖି ଆଣିକି ମୋ ସାନ ଝିଅ ଦେଖାଉଛୁ। ତାପରେ ସାଙ୍ଗମାନେ, ନିଦ ବି ବହୁତ ଜୋରସେ ମାରିଲାନି, ଭୋକ ବି ବହୁତ ଜୋରସେ ଲାଗିଲାନି। ତ କିସ କରିମି ଛାନିଆ ମାନେ, ମାର୍କେଟରେ ତ କିଛି ଖାଇନଥିଲି। ଯାହା ତେଲ ଭାଜି କିଣି ନେଇକି ଆସିଥିଲେ ଆଉ ଯାହା ମିଠା ଆଣିଥିଲେ, ସେଗୁଡ଼ା ସବୁ ଖାଇତେ ନାଗିଗଲେ। ତ ପଖାଳ ଦୁଇଟା କରିଦେଲି। ମୁଁ ଆଉ ରୁଟି କରିପାରିଲିନି। ଭୋକ ଏତେ ଜୋର ଲାଗିଲାନି ଯେ ମୁଁ ଆଉ ରୁଟି କରିପାରିଲିନି। ମୁଁ ପଖାଳ ଦୁଇଟା ଖାଇଦେବା, ବିଲାତି ଚଟୁଣି କରିକି, ଶାଗ ଦିନରେ ଯେ କରିଥିଲି ଆଉ ବଡ଼ା ସବୁ ଖାଇଦେଲେ ସାଙ୍ଗମାନେ। ରହିଲି, ବାଏ, ଜୟ ଜଗନ୍ନାଥ।